ସଫଳତା ହେଇଛି, ତାକୁ ନେଇକି ବର୍ତ୍ତମାନ ସେଲିବ୍ରେଟ୍ କରିବାର ସମୟ, ଏନ୍ଜୟ କରିବାର ସମୟ, ଖୁସି ହେବାର ସମୟ, ବିଶ୍ୱକୁ ଗର୍ବରେ କହିବାର ସମୟ ଯେ ମୁଁ ହେଉଛି ଭାରତୀୟ। ହ୍ୟାଲୋ ଏଭ୍ରିୱାନ୍, କଂଗ୍ରାଚୁଲେସନ୍। ଆଜି ଆମେ ସମସ୍ତେ ଭାରତୀୟ ଭାବରେ ଗର୍ବିତ। ଆଜି ଆମେ ସମସ୍ତେ ଆମ ମାଆକୁ ନେଇ, ଆମ ମାଟିକୁ ନେଇ ଗର୍ବ କରୁଛେ। ସତରେ ଚନ୍ଦ୍ରଯାନ 3 ଆଜି ପହଞ୍ଚି ଯାଇଛି ଚନ୍ଦ୍ରପୃଷ୍ଠରେ। ଏଇଟା ନିଶ୍ଚିନ୍ତ ଭାବରେ ଗୋଟେ ବହୁତ ବଡ଼ ସଫଳତା ଏବଂ ଏହି ସଫଳତାକୁ ଆମେ ସମସ୍ତେ ଆନନ୍ଦର ସହିତ, ଉଲ୍ଲାସର ସହିତ ଆଜି ସେଲିବ୍ରେଟ୍ କରୁଛେ। କିନ୍ତୁ ଆମ ସୋସିଆଲ ମିଡ଼ିଆରେ ଏବେ ବି କିଛି ମହାଜ୍ଞାନୀ ଅଛନ୍ତି, ଯେଉଁମାନଙ୍କୁ ସବୁ ଜିନିଷରେ କିଛି ଖରାପ ଜିନିଷ ଦେଖାଯାଏ। ଆପଣମାନେ ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟକୁ ବିରୋଧ କରନ୍ତୁ, କିଛି ଫରକ ପଡ଼ୁନି। ଏମିତି ମୋତେ ବି ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟର ପଲିସି ଫଲିସି କିଛି ଭଲ ଲାଗେନି। କିନ୍ତୁ ଗୋଟେ ଏତେ ବଡ଼ ସଫଳତା, ଯେଉଁଟା ଭାରତର ସଫଳତା, ତାକୁ ଯଦି ଆପଣ କ୍ରିଟିସାଇଜ୍ କରିବେ, ଆମେ ଆଉ ଛାଡ଼ିବୁ କି? 1962ରେ Indian Centre of Space Research ହେଇଥିଲା। 1969ରେ ସ୍ଥାପନ ହେଲା ISRO, Indian space research organisation. 63 ବର୍ଷ ଲାଗିଲା ଏତେ ବଡ଼ ସଫଳତା ପାଇବା ପାଇଁ। ଆଉ 63 ବର୍ଷ ପରେ ଯଦି ଆପଣମାନେ ସେ ସଫଳତାକୁ ଟ୍ରୋଲ୍ କରିବେ, ଆପଣମାନଙ୍କ ବଜେଇବା ପାଇଁ ଆମ ଭଳିଆ କିଛି ଲୋକଙ୍କୁ ତ ଆସିବାକୁ ପଡ଼ିବ। ଜଣେ ମହିୟସୀ ମହିଳା, ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ମହିଳା ମଣ୍ଡଳ ନା କାହାର ଗୋଟାଏ, ସିଏ ହେଉଛନ୍ତି ଡିଷ୍ଟ୍ରିକ୍ଟ ସେକ୍ରେଟାରୀ। ତାଙ୍କର ଦେଖନ୍ତୁ କୋଉ ଭଳି ଭାବରେ ଏକ ଉନ୍ନତ ମାନର କବିତା ସିଏ ଲେଖିଛନ୍ତି। ଆଜ୍ଞା, ଆପଣ ଭଲ କବି ହେଇପାରିବେ ଜୀବନରେ, ଯେହେତୁ ଯେଉଁଭଳିଆ ବ୍ୟଙ୍ଗ କବିତା ଆପଣ ଲେଖୁଛନ୍ତି, କିନ୍ତୁ ଗୋଟେ ଭଲ ମଣିଷ ଆପଣ କେବେ ବି ହେଇପାରିବେନି। ଭଲ ଆପଣ ମଣିଷ ହିଁ ହେଇପାରିବେନି, ବୁଝିଲେ? ତାପରେ ଗୋଟେ କଥା କହିବାକୁ ଚାହିଁବି। ଆଉ କିଛି ଗୋଷ୍ଠୀ ଅଛନ୍ତି ଯେଉଁମାନଙ୍କର ମତ ହେଲା, ଅବଶ୍ୟ ଏମାନଙ୍କର ମତକୁ ମୁଁ ନିଶ୍ଚିନ୍ତ ଭାବରେ ରେସପେକ୍ଟ ଦେବି, ଏମିତି ମତ ରଖିବାର ଅଧିକାର ଆମର ଅଛି। କିନ୍ତୁ କେତେ ଦୂର ଠିକ୍, କେତେ ଦୂର ଭୁଲ, ସେଇଟା ଅଡ଼ିଏନ୍ସ ମାନେ ଡିସାଇଡ୍ କରିବେ କି ଯେଉଁ ସବୁ ଶ୍ରେୟ ମୋଦିଜୀଙ୍କୁ ଦିଆହେଉଛି କି ସଫଳତା ମୋଦିଜୀଙ୍କର ସଫଳତା, ତାହା କେତେ ଦୂର ଠିକ୍। ଏମିତି କିଛି ମତବାଦ ମଧ୍ୟ ଆସୁଛି। କିନ୍ତୁ ଏସବୁ ଭିତରେ ଆମେମାନେ ଏ କଥାକୁ ଭୁଲି ଯିବାନି କି ଯେତେବେଳେ ମହାଭାରତ ଯୁଦ୍ଧ ହେଇଥିଲା, କାହା କାହା ଭିତରେ ହେଇଥିଲା? ଆମେ କାହାକୁ ବି ପଚାରିବା, ସେ କ'ଣ କହିବ? କୌରବ ଆଉ ପାଣ୍ଡବଙ୍କ ଭିତରେ ହେଇଥିଲା। କୌରବଙ୍କ ପଟେ କେତେ ଜଣ ସୈନ୍ୟ ଲଢ଼ିଥିଲେ, ତାଙ୍କ ନାଁ ଜାଣିଛ? ପାଣ୍ଡବଙ୍କ ପଟେ କେତେ ଜଣ ସୈନ୍ୟ ଯୁଦ୍ଧ କରିଥିଲେ, ତାଙ୍କ ନାଁ ଜାଣିଛ? ଜାଣିନ ନା? ତେଣୁ ପ୍ରଧାନମନ୍ତ୍ରୀଙ୍କୁ ଯଦି ଶ୍ରେୟ ମିଳୁଛି, ସେଥିରେ କ'ଣଟା ଭାସିଗଲା? ତାଙ୍କୁ ଶ୍ରେୟ ମିଳୁ, ସେ ଶ୍ରେୟ ନେଇକି କୁଆଡ଼େ ପଳାନ୍ତୁ। ଆରେ, ଭାରତର ଏତେ ବଡ଼ ସଫଳତା ହେଇଛି, ତାକୁ ନେଇକି ବର୍ତ୍ତମାନ ସେଲିବ୍ରେଟ୍ କରିବାର ସମୟ, ଏନ୍ଜୟ କରିବାର ସମୟ, ଖୁସି ହେବାର ସମୟ, ବିଶ୍ୱକୁ ଗର୍ବରେ କହିବାର ସମୟ ଯେ ମୁଁ ହେଉଛି ଭାରତୀୟ। ସେ ସମୟରେ ଆମେମାନେ କ'ଣ କରୁଛେ? କଙ୍କଡ଼ା ନୀତି, ଗୋଡ଼ ଟଣା ନୀତି ଷ୍ଟାର୍ଟ କରିଦେଉଛି। ଚାଲ ତା ଗୋଡ଼ ଟାଣିବା, ଚାଲ ତାକୁ ଟ୍ରୋଲ୍ କରିବା। ଭାଇରେ, ଏବେ ତ ସୁଧୁରି ଯାଅ। କିନ୍ତୁ ୟା ଭିତରେ, ଏହି ସବୁ ଭିତରେ ଆଉ ଗୋଟେ ଗୋଷ୍ଠୀ ଅଛନ୍ତି, ଯେଉଁମାନଙ୍କର କହିବାର କଥା, ଯେଉଁ ତା ପୂର୍ବରୁ ପୂଜା ଅର୍ଚ୍ଚନା କରାଯାଇଥିଲା, ଏହା ସମ୍ପୂର୍ଣ୍ଣ ଭୁଲ ଜିନିଷ। ଆପଣ ଯଦି ଚନ୍ଦ୍ରଯାନ 2 ପୂର୍ବରୁ ମଧ୍ୟ ପୂଜା ଅର୍ଚ୍ଚନା କରିଥିଲେ, ସେଇଟା ଫେଲ୍ ହେଇଯାଇଥିଲା। ତେଣୁ 3 ପୂର୍ବରୁ ଯେଉଁ ପୂଜା ଅର୍ଚ୍ଚନା କରୁଛନ୍ତି, ସେଟା ମଧ୍ୟ ଫେଲ୍ ହବ। କିନ୍ତୁ ଗୋଟେ କଥା କହିବାକୁ ଚାହିଁବି, ପୂଜା ଅର୍ଚ୍ଚନା କରିବା କାହାର ବ୍ୟକ୍ତିଗତ ବ୍ୟାପାର। ତାକୁ ଯଦି ଲାଗୁଛି କି ମୋ ମାନସିକ ଶାନ୍ତି ପାଇଁ ମୁଁ ପୂଜା ଅର୍ଚ୍ଚନା କରିବି, ଏହା ଦ୍ୱାରା ମୋର ମନୋବଳ ବଢ଼ିବ, ସେ କରିପାରିବ। ମୁଁ ମଧ୍ୟ ବିଶ୍ୱାସ କରୁନି ଯେ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଏ ଯାତ୍ରାରେ କିଛି ବି ଫରକ ପଡ଼ିବ। କିନ୍ତୁ ଆମେ କିଏ କିଏ ଜଣେ ପୂଜା ଅର୍ଚ୍ଚନା କଲେ ତାର ଧାର୍ମିକ ଭାବନାକୁ କୁଠାରଘାତ କରିବା କି ନାଇଁ, ତୁ କରିପାରିବୁ ନାହିଁ, ଯେହେତୁ ଏଇଟା ଗୋଟେ ସ୍ପେସ୍ ମିଶନ? ଏମିତି ତ କୌଣସି ଭାରତୀୟ ସମ୍ବିଧାନରେ ଲେଖା ହେଇନି। ଡକ୍ଟର ମାଧ୍ୟମ ମଧ୍ୟ ଅପରେସନ କରିବା ପୂର୍ବରୁ କହୁଛନ୍ତି କି ଭଗବାନଙ୍କୁ ଡାକନ୍ତୁ, ଭଗବାନ ବି ଭରସା, ଏବେ କେବଳ ଭଗବାନ ହିଁ ବଞ୍ଚେଇ ପାରିବେ। ଏମିତି ବହୁତ ଜିନିଷ କହୁଛନ୍ତି। ତାହେଲେ ଆମେ କ'ଣ କହିବା? ଡାକ୍ତରୀ ପାଠଟା ହିଁ ଭୁଲ ନା ସେମାନେ ଡାକ୍ତରୀ ପାଠ ପଢ଼ିନାହାନ୍ତି, ଡାଇରେକ୍ଟ ଡାକ୍ତର ହେଇଯାଇଛନ୍ତି? ଏମିତି ତ ନାହିଁ। ତେଣୁ ଏମିତି କହିବା ମଧ୍ୟ ଭୁଲ। ଆଉ ଗୋଟେ ଜିନିଷ, ଏଇ ସମୟରେ ପୁରୀର ଶଙ୍କରାଚାର୍ଯ୍ୟଙ୍କ ଠାରୁ ମଧ୍ୟ ଗୋଟେ ମତ ନିଆଯାଇଥିଲା। ସେ କହିଲେ, ଚନ୍ଦ୍ରରେ ଦିବ୍ୟ ଶକ୍ତି ଅଛି, ତେଣୁ ସେଇଠି ମଣିଷ ରହିପାରିବ ନାହିଁ। ଏଇଟା ମୋତେ ଭାରି ଖରାପ ଲାଗିଲା କି ଆପଣ ସେତେ ଏତେ ଗୁଡ଼ାଏ ଲୋକ, ଯେଉଁମାନେ ଏତେ ପଇସା ଖର୍ଚ୍ଚ କରିକି, ରାତି ଦିନ ପରିଶ୍ରମ କରିକି ଗୋଟେ ଏତେ ବଡ଼ ଯାତ୍ରା କରୁଛନ୍ତି, ତାଙ୍କର ମନୋବଳକୁ ଭାଙ୍ଗୁଛନ୍ତି ନିଶ୍ଚିନ୍ତ ଭାବରେ। ଆଉ ସେ ମିଡ଼ିଆ ଭାଇମାନଙ୍କ ଉପରେ ମଧ୍ୟ ଦୟା ଲାଗୁଛି, ଯେଉଁମାନେ ଗୋଟେ ସନ୍ଥଙ୍କୁ ଆସିକି ପଚାରୁଛନ୍ତି ସ୍ପେସ୍ ରିସର୍ଚ୍ଚ ସଫଳ ହବ କି ନାହିଁ। ସିଏ କହିବେ? ସାଇଣ୍ଟିଷ୍ଟ ମାନେ, ବୈଜ୍ଞାନିକ ମାନେ କାହିଁକି ଅଛନ୍ତି ଏ ଦେଶରେ? ଦେଶ ଛାଡ଼ି ପଳାନ୍ତୁ ତାହେଲେ। ଯେଉଁମାନେ ସଫଳ କରାଇଲେ ଏ ଯାତ୍ରାକୁ, ସେମାନେ ଦେଶ ଛାଡ଼ିକି ପଳାନ୍ତୁ। ଆମେ ବାବାମାନଙ୍କୁ ନେଇକି ପଚାରିବା କି ଚନ୍ଦ୍ରଯାନ ସଫଳ ହବ କି ନାହିଁ? ବାବାମାନେ ନେଇକି ଆମକୁ ଚନ୍ଦ୍ରରେ ଲ୍ୟାଣ୍ଡ କରେଇଦେବେ? ନାଇଁ ନା? ତେଣୁ ଏଇ ଜିନିଷ ଗୁଡ଼ାକ ନିହାତି ଭାବରେ ଭୁଲ। ତାଙ୍କର କ'ଣ ସ୍ପେସ୍ ବିଷୟରେ ଜ୍ଞାନ ଅଛି? ସେ କ'ଣ ସ୍ପେସ୍ ରିସର୍ଚ୍ଚ ବିଷୟରେ କହିବେ କି ଚନ୍ଦ୍ରରେ ଦିବ୍ୟ ଶକ୍ତି ଅଛି, ସେଥିପାଇଁ ସେଠି ମଣିଷ ବସବାସ କରିପାରିବ ନାହିଁ? ଧନ୍ୟ। ସବୁ ଛାଡ଼ିଲା, ମୁଁ ବହୁତ ଖୁସି। ଆପଣମାନେ ଖୁସି ହୁଅନ୍ତୁ, ଆମର ଏ ସଫଳତାକୁ ସେଲିବ୍ରେଟ୍ କରନ୍ତୁ ଆଉ କଂଗ୍ରାଚୁଲେସନ୍ ଜଣାନ୍ତୁ ଭାରତର ପ୍ରଥମ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିବା ବ୍ୟକ୍ତି ଆମର ବୁଲୁ ଭାଇଙ୍କୁ। ଜହ୍ନ ରାଇଜରେ ଜାଗାଟେ କିଣିଛି। ଧନ୍ୟବାଦ।